ପୋଥ୍ରାଙ୍କର ହେଉ ପଲିଗ୍ରାଫ ଟେଷ୍ଟ, ହାଇକୋର୍ଟରେ ଦାୟର ହେଲା ମିସ୍କେସ୍, ତଦନ୍ତ ଉପରେ ନାହିଁ ପରୀ ବାପା ମାଙ୍କର ଭରସା। ବୋଥ୍ରା କହୁଛନ୍ତି ସମସ୍ତଙ୍କୁ ଖୁସି କରିପାରିବିନି, ହେଲେ କାହାକୁ କଲେ ଖୁସି? ସରକାରଙ୍କୁ। ହାଇକୋର୍ଟର ବିଚାରପତିଙ୍କ ଉପସ୍ଥିତିରେ ବୋଥ୍ରା ଓ ପୋଷ୍ଟମର୍ଟମ ରିପୋର୍ଟ ଦେଇଥିବା ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ହେଲା ଦାବି। ଏ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତ ବିକାଶ ପରିଷଦ। ପରିଷଦ କଥା କହିବା ହେଲା, ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଦେଇନାହାନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବାରମ୍ବାର କୁନି ଝିଅର ମା ବାବୁଲି ନାୟକର ନାଁ ନେଉଥିବା ବେଳେ କାହିଁକି ହେଲାନି ପଲିଗ୍ରାଫ ଟେଷ୍ଟ? ମୃତଦେହ ଚିହ୍ନଟରେ ଡ୍ରଗ୍ ସ୍କ୍ୱାଡ୍ ଫେଲ୍ ମାରିଲା କେମିତି? ସବୁଠୁ ବଡ଼ କଥା ହେଲା, ମୃତଦେହ ମିଳିଥିବା ଅଖାରୁ କେବଳ 12-14 ଖଣ୍ଡ ହାଡ଼ ଉଦ୍ଧାର ହୋଇଥିଲା, ବାକି ସବୁ ହାଡ଼ କୁଆଡ଼େ ଗଲା। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦୁଷ୍କର୍ମକୁ ନେଇ ଭିନ୍ନ କଥା କହିଥିବା ବେଳେ ଏବଂ ବୋଥ୍ରାଙ୍କ ରିପୋର୍ଟ ଭିନ୍ନ କେମିତି ହେଲା? ମାନ୍ୟବର ଗୃହମନ୍ତ୍ରୀ ଆସେମ୍ବଲିରେ ପ୍ରକାଶ କରିଥିଲେ ଯେ ପ୍ରଥମେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ ଡକ୍ଟରଙ୍କର ଯେ ଦୁଷ୍କର୍ମର କୌଣସି ଆନୁଷଙ୍ଗିକତା ରିପୋର୍ଟ ନାହିଁ। ବର୍ତ୍ତମାନ 7 ମାସ ପରେ ପରୀକି ଦୁଷ୍କର୍ମ କରି ମରାଯାଇଥିବା ଯେ ଏସ୍ଆଇଟି ମୁଖ୍ୟ ପ୍ରକାଶ କଲେ ଗତକାଲି, ଏବଂ ତା'ର ଅନ୍ୟାନ୍ୟ ପାର୍ଟ ମଧ୍ୟ ନାହିଁ ସନ୍ଦେହ କରାଯାଉଛି। ତେଣୁ ଭାରତୀୟ ବିକାଶ ପରିଷଦ ବର୍ତ୍ତମାନ ଦାବି କରିଛି ମାନ୍ୟବର ହାଇକୋର୍ଟରେ ଏକ ମିସ୍ ପିଟିସନ ଫାଇଲ କରି, ଯେଉଁ ଡକ୍ଟର 2 ଜଣ ଡକ୍ଟର ବର୍ତ୍ତମାନ ରେପ୍ ବୋଲି କହୁଛନ୍ତି, ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ଭାତ୍ରାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ଏକ ହାଇକୋର୍ଟର ଆକ୍ଟିଂ ଜର୍ଜଙ୍କ ପ୍ରେଜେନ୍ସରେ କରାଯାଉ, ଏମାନଙ୍କ ମଧ୍ୟ ସନ୍ଦେହ ଘେରରେ ଆସୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଏହା ଚାହୁଁଛନ୍ତି। ବୋଥ୍ରାଙ୍କ ତଦନ୍ତ ସନ୍ଦେହ ଘେରରେ ଥିବାବେଳେ ଏହା ବୈଧ ହେବ କି ନାହିଁ ତାହା ଆସନ୍ତାକାଲି କୋର୍ଟରେ ନିର୍ଦ୍ଧାରଣ କରିବେ। ତେବେ ଅନେକ କାରଣ ପାଇଁ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଆଇନଜୀବୀ। ଯେହେତୁ ବର୍ତ୍ତମାନ କାଲି ମାନ୍ୟବର କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦେବ, ମାନ୍ୟବର କୋର୍ଟ ନିଶ୍ଚିତ ଦେଖିବେ ଯେ ତଦନ୍ତର ଅଗ୍ରଗତି କ'ଣ ଅଛି ଏବଂ ଠିକ୍ ଭାବରେ ତଦନ୍ତ ହୋଇଛି କି ନାହିଁ। ଯେଉଁ ଏକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି ସେ ପ୍ରକୃତରେ ତା'ର ଆରେଷ୍ଟ ହୋଇଛି, ତା'ର ଏଗେନ୍ଷ୍ଟରେ କ'ଣ କ'ଣ ପ୍ରମାଣ ଅଛି, ଏବଂ ତଦନ୍ତର କେଉଁ କେଉଁ ଦିଗକୁ ମାନ୍ୟବର କୋର୍ଟ ଯଦି ଚାହିଁବେ ତଦନ୍ତର ଦିଗଟା ମଧ୍ୟ ବଦଳାଇବା ପାଇଁ ଚାହିଁପାରିବେ, ଏବଂ ଯେହେତୁ ସର୍ବୋପରି ଯେତେବେଳେ ଆସୁଛି ତଦନ୍ତରେ କରିପାରିବେ କି ନାହିଁ, ଯେଉଁ ଏସ୍ଆଇଟି ମୁଖ୍ୟ ହୋଇପାରିବେ କି ନାହିଁ, ତାକୁ ମଧ୍ୟ ନିଶ୍ଚିତ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ତାକୁ ମୁଁ ଭାବୁଛି ତାଙ୍କର ବିଚାର ପରିସରକୁ ନେଇକି ମାନ୍ୟବର କୋର୍ଟ ଅର୍ଡର ଯାହା ଚାହିଁବେ ଅର୍ଡର କରିପାରିବେ। ସେପଟେ ଅରୁଣ ବୋଥ୍ରା କହିଛନ୍ତି ସେ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଯେଉଁ ଛୋଟ ଝିଅ ଯାଇଛି ମୁଁ ତା ପ୍ରତି ମୋର ଦାୟିତ୍ୱ ରହୁଛି, ବାକି ମୁଁ ସବୁକୁ ତ ଖୁସି କିଏ ବି ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବିନି। ଏବେ ବଡ଼ ପ୍ରଶ୍ନ, କାହାକୁ ଖୁସି କରୁଛନ୍ତି ବୋଥ୍ରା? ତାଙ୍କ ତଦନ୍ତରେ ପରୀର ବାପା ମା ଖୁସି ନାହାନ୍ତି, ରାଜ୍ୟବାସୀ ବି ଖୁସି ନାହାନ୍ତି, ତାହେଲେ କେବଳ ସରକାର ଖୁସି କି? ଆଉ ଏଇଥିପାଇଁ ଯେ ସେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଦେଇଛନ୍ତି ସୁରକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।